କାନ ବିବେକ ବୁଦ୍ଧି ସବୁ ପବିତ୍ର ହେଇଯାଉଛି। ଲୀଳାମୟଙ୍କର ଲୀଳା କିଏ ବୁଝିବ? ସେ ଯଦି ବୁଝେଇବାକୁ ସୁଯୋଗ ନ ଦିଅନ୍ତି, ପ୍ରାତ କାଳରେ ଏଇ ଭାବ ମାଧୁରୀ ଶ୍ରବଣ କରିବେ, ଆମେ ଧନ୍ୟ ହେଇଯାଉ। ସେଦିନ ଏଇ ପୁରୁଷୋତ୍ତମ ଯାହାକି ଆଜି ତାଙ୍କର ଜନ୍ମ ମାସ ରାମ ନବମୀରୁ ଆଜି ପଞ୍ଚମ ଦିନରେ ପହଞ୍ଚିଲା। ଲୀଳାମୟ ମର୍ଯ୍ୟାଦା ପୁରୁଷୋତ୍ତମ ସବୁ କ୍ଷେତ୍ରରେ ମର୍ଯ୍ୟାଦା ରକ୍ଷା କରିଛନ୍ତି। ସମସ୍ତଙ୍କର ମର୍ଯ୍ୟାଦା ଦେବା ହେତୁ ତାଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ କହିବା। ଏବଂ ସେ ତଥାଗତ ଗୋଟେ ଅବତାରରେ ଗୋଟିଏ କଥା, ଆଉ ଗୋଟେ ଅବତାରରେ ଆଉ ଗୋଟେ କଥା କହିନାହାନ୍ତି। ପୂର୍ବକୁ ପରିପୂରଣ କରି ପରବର୍ତ୍ତୀ ଅବସ୍ଥାରେ ସେ ଆଗମନ କରିଛନ୍ତି। ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଲୀଳାମୟ କଥା ଦିଲ୍ଲୀ ଠାରୁ ପଲ୍ଲୀ ପର୍ଯ୍ୟନ୍ତ ଆଜି ମୁଖରିତ ହୋଇ ଉଠେ। କୋଉଠି ଭଜନ କୀର୍ତ୍ତନ, କେଉଁଠି ଗୀତାଭିନୟ, କେଉଁଠାରେ ଭାବ ଭକ୍ତିର ରସୋକ୍ତ ଘଟଣା ବହୁଳ ପ୍ରବାହକୁ ନେଇ ରାମାୟଣର କଥା କାହାଣୀ ଗଢି ଚାଲିଛି। ରାମ କାହାଣୀ ଗଙ୍ଗା ପାଣି ବିଶ୍ୱ ଦରବାରରେ ଭାରତର ଏକ ସ୍ୱତନ୍ତ୍ର, ଭାରତକୁ ଏକ ସ୍ୱତନ୍ତ୍ର ଆସନ ଦେଇଛି। ଯେତେ ପଢିଲେ ବି ରାମାୟଣ କଥା ମନରୁ ଭୁଲି ହୁଏ ନାହିଁ, ବିରକ୍ତି ବି ଆସେ ନାହିଁ। ପ୍ରତିଦିନ ପାଠ କରୁଥିବା ବ୍ୟକ୍ତି ମଧ୍ୟ ପୁଣି ଶୁଣିବାକୁ ଇଚ୍ଛା ପ୍ରକାଶ କରେ। ସେଇ ଲୀଳାମୟ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଲୀଳା ଅବର୍ଣ୍ଣନୀୟ। ତାହାକୁ କେବଳ ଆସ୍ୱାଦନ କରାଯାଇପାରେ, ବର୍ଣ୍ଣନା କରାଯାଇପାରେ ନା। ଅତ୍ୟନ୍ତ କଷ୍ଟକର ବ୍ୟାପାର। ଆଉ ଯିଏ ବର୍ଣ୍ଣନା କରେ ତାଙ୍କ ଆଶୀର୍ବାଦ ନେଇ ସେ ଏବଂ ଶ୍ରୋତା ଉଭୟ ମଧ୍ୟ ଧନ୍ୟ ହୁଅନ୍ତି। ପୁରୁଷୋତ୍ତମଙ୍କର ଲୀଳା ମାଧୁରୀ ସେଦିନ ଗଙ୍ଗା ନଦୀ ପାର ହେଲା ବେଳେ ପ୍ରମାଣିତ କରି ଯାଇଥିଲେ। ବ୍ରହ୍ମାରେ ଧୌତ ଯେ ପଦ ନୋଇଛି ଶିବ ବିଷାଦ, ନ ପାଇ ଚରଣାମୃତ ପାନକୁ ଇଛି। ଗଙ୍ଗା ବ୍ରହ୍ମାରେ ଧୌତ ଯେ ପଦ, ସେ ପଦ ବ୍ରହ୍ମା ଧୋଇ ପାରିନାହାନ୍ତି। ନ ପାଇ ଚରଣାମୃତ ପାନକୁ ଇଛି, ଶଙ୍କର ଶିବଙ୍କର ବିଷାଦ ହୋଇଛି। କଣ ପାଇଁ ନା ନ ପାଇ ଚରଣାମୃତ ପାନକୁ ଇଛି। ସେ ଚରଣାମୃତ ପାନ କରିବା ପାଇଁ ଇଚ୍ଛା ପ୍ରକାଶ କରି ନ ପାଇବା ହେତୁ ତାଙ୍କର ଦୁଃଖ ହେଇଛି। ବ୍ରହ୍ମା ସେ ପଦ ଧୋଇ ପାରୁନାହାନ୍ତି, ଶିବ ମଧ୍ୟ ସେ ପାଦୋଦକ ପାଇବାକୁ ନ ପାଇ ଦୁଃଖ ଲାଭ କରିଛନ୍ତି। କିଏ ଧୋଇଛି ନା ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱ ପତିତ ପାବନ ନାମ ରହିଲା। ପ୍ରଭୁ ପ୍ରମାଣିତ କରିଦେଲେ ବିଜ୍ଞାନୀ ଯାହାର ଜ୍ଞାନ ବିଗତ ହୋଇଛି। ମୂର୍ଖ କୈବର୍ତ୍ତଟା ଧୋଇଲା, କିନ୍ତୁ ସେ ମୂର୍ଖ କଣ? ଯେଉଁ ଧନରେ ଧନୀ ହେଇ ସେ ବିଜ୍ଞାନୀ ହୋଇଛି, ସେ ବିଶେଷ ଜ୍ଞାନୀ। କାହିଁକି ନା ବ୍ରହ୍ମା ସେ ପଦ ଧୋଇ ପାରିନାହାନ୍ତି ଏବଂ ଶଙ୍କର ମଧ୍ୟ ତାଙ୍କ ପାଦୋଦକ ପାଇନାହାନ୍ତି। ଆଜି କୈବର୍ତ୍ତ ସେ ପାଦୋଦକ ପାଣି ପାନ କରୁଛି। ତେଣୁ ସେ ପଣ୍ଡିତ ନୁହେଁ ତ ଆଉ କିଏ ପଣ୍ଡିତ? ତେଣୁ ସେ ଧନରେ ଯେ ଧନୀ, ତାକୁ ଏ ସାଂସାରିକ ଉପାଧି ବ୍ୟାଧି କଣ କରିବ? ତାର ବର୍ଣ୍ଣନା ଉପାଧି ବ୍ୟାଧିରେ କରାଯାଇପାରେ ନା, କେବଳ ଭାବି ହିଁ ତାଙ୍କୁ ବାନ୍ଧି ପାରେ। ଏଇ କଥା ସେଦିନ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରମାଣ କରିଦେଇ ଗଲେ। ଠିକ ସେହିପରି ପ୍ରତି କ୍ଷେତ୍ରରେ ମର୍ଯ୍ୟାଦା ରକ୍ଷା କରି ପ୍ରଭୁ ଯେଉଁ ପରମ୍ପରା ସୃଷ୍ଟି କରିଛନ୍ତି, ତାହା ଅତ୍ୟନ୍ତ ବିରଳ କହିଲେ ଅତୃପ୍ତି ହେବ ନାହିଁ। ରାଜଧର୍ମ ପାଳନରେ ପ୍ରଭୁ ନିଷ୍ଠୁର ରାଜଦଣ୍ଡର ନିୟମକୁ ଆପଣେଇ ନେଇ ଯେପରି ଭାବରେ ରାଜ ଶାସନ କରିଛନ୍ତି, ତାହା ଅନନ୍ୟ। 14 ବର୍ଷ ବନବାସ କରିଲା ପରେ ଫେରି ଆସିଛନ୍ତି ଅଯୋଧ୍ୟାକୁ। ମୋର ପ୍ରଜାକୁଳ କିପରି ଭାବରେ ଅଛନ୍ତି ସେ କଥା ଜାଣିବା ପାଇଁ ଅନ୍ଧାରୀ ବିଜେ କରିଛନ୍ତି। ଏବଂ ଅନ୍ଧାରୀ ବିଜୟରେ ସେଇ ରଜକିନ ଆଉ ରଜକିନୀର କଳିରୁ ଶୁଣିଛନ୍ତି ସୀତାଙ୍କର ଚରିତ୍ର କଥା। ତେଣୁ ପ୍ରଭୁ ସ୍ଥିର କରିଛନ୍ତି ମାତା ଜାନକୀକୁ ନିର୍ବାସନ ଦଣ୍ଡରେ ଦଣ୍ଡିତ କରିବା ପାଇଁ। ନିର୍ବାସନ ଦଣ୍ଡରେ ଲକ୍ଷ୍ମଣକୁ ଡାକି ଦଣ୍ଡିତ କରି ସାରିଲା ପରେ ପ୍ରଭୁ ଅଯୋଧ୍ୟା ରାଜପ୍ରସାଦର ଅନତି ଦୂରରେ ଏକ ପ୍ରସ୍ତର ଫଳକ ଉପରେ ଉପବେଶନ କରିଛନ୍ତି। ଲକ୍ଷ୍ମଣ ଫେରି ନାହିଁ। ସନ୍ଧ୍ୟା ଆଗତ ପ୍ରାୟ। ଅଯୋଧ୍ୟାର ରାଜପୁରୀ ସେଇ କାଳି ଅନ୍ଧାରରେ ନିଜ ଶରୀର ଛିଡା କରିଛି ସିନା, କିନ୍ତୁ ତା ଭିତରେ ପ୍ରାଣ ନାହିଁ। ସନ୍ଧ୍ୟାର ଆଗମନରେ ଦେବାଳୟର କଣ୍ଠସ୍ୱର, ଶଙ୍ଖସ୍ୱର ଏବଂ ସଙ୍ଗୀତର ଲହରୀ ଭାସି ଆସୁଛି, କିନ୍ତୁ ପ୍ରଭୁଙ୍କ କାନରେ ନିକଣିତ ହଉଛି ସତେପରି ସୀତା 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 ଶବ୍ଦ। ଲକ୍ଷ୍ମଣ ଫେରି ନାହିଁ। ଆକୁଳ ବିକଳ ହୋଇ ସ୍ୱଚ୍ଛ ସଲିଳା ସରୋଜ ନଦୀର ଜଳଧାରକୁ ଦୃଷ୍ଟି ନିବେଶ କରି ପ୍ରଭୁ ଚାହିଁ ରହିଛନ୍ତି ଲକ୍ଷ୍ମଣ ବାଟ କେତେବେଳେ ଫେରିବ। ଏବଂ ମନେ ମନେ ଭାବୁଛନ୍ତି ଧନ୍ୟ ରାଜଦଣ୍ଡ, ଧନ୍ୟ ତୋର ନୀତି ନିୟମ।
ଏଇ ସେଇ ପୁରୁଷୋତ୍ତମ। ସେଦିନ ପଦ୍ମା ନଦୀର କୂଳରେ ଏକ ପର୍ଣ୍ଣ କୁଟୀରରେ ପ୍ରଭୁ ଉପବେଶନ କରିଛନ୍ତି ଏବଂ ଦୃଷ୍ଟି ନିବେଶ କରିଛନ୍ତି ପଦ୍ମା ନଦୀର ସଲିଳ ଜଳ ଧାରାକୁ। ସବୁ ଅବତାରରେ ନଦୀ ତାଙ୍କର ଅତ୍ୟନ୍ତ ପ୍ରିୟ। ପଦ୍ମା ସ୍ପଷ୍ଟ ସ୍ୱରରେ ଏକ ରାଗିଣୀରେ ପ୍ରଭୁଙ୍କୁ କଣ କହି ଚାଲିଛି କେବଳ ଭାବକ ହିଁ ସେ କଥା ବୁଝନ୍ତି। ଦୃଷ୍ଟି ଫେରାଇ ପଚାରିଲେ, କେଷ୍ଟଦା ଆଜି କଣ କେହି ଆସିନାହାନ୍ତି? କେଷ୍ଟଦା କହିଲେ, ନାଇଁ ଠାକୁର, ଆଜି କେହି ଆସିନାହାନ୍ତି। କେଷ୍ଟଦା, ମୁଁ ମୋର ସଂସାର ନେଇ ଅଛି। କେତେ ଝଡ଼ ଝନ୍ତା, କେତେ ଆଲୋଚନା ସମାଲୋଚନାର ସରବ୍ୟ ହେଉଛି, କେତେ ଦୁଃଖ କଷ୍ଟରେ ଅତିବାହିତ କରିବାକୁ ପଡୁଛି, କିନ୍ତୁ କେହି କେହି ଆସିଲେ ମତେ କିପରି ଠାକୁର ଅଛନ୍ତି ବୋଲି କେହି ତ କେବେ ପଚାରନ୍ତି ନାହିଁ। କିନ୍ତୁ ଏଇ ଅସଜଡ଼ା ମଣିଷ ଗୁଡାକ ଯେତେବେଳେ ତାଙ୍କ ସମସ୍ୟା ଗୁଡାକ ନେଇ ମୋ ପାଖକୁ ଆସନ୍ତି, ସେତେବେଳେ ସେଇ ସମସ୍ୟାର ସମାଧାନ ବାଟ କହିଦେଇ ମୁଁ ତାଙ୍କୁ ତୃପ୍ତି ଲାଭ କରେ। ଯେତେବେଳେ ସେ ଆସି କହନ୍ତି ମୁଁ ସେ ସମସ୍ୟାରୁ ଉତୁରି ଯାଇଛି, ବର୍ତ୍ତି ଯାଉଛି ଠାକୁର, ସେତେବେଳେ ମୋ ବ୍ୟକ୍ତିଗତ ଜୀବନର ସମସ୍ତ ସମସ୍ୟା ଆଉ ଦୁଃଖର କଥା ଭୁଲିଯାଏ। ଏଇ ସେଇ ମଣିଷଙ୍କ ଠାକୁର ପ୍ରତି ମୁହୂର୍ତ୍ତରେ ମଣିଷକୁ ଆପଣାର କରିବାକୁ ଚେଷ୍ଟା କରିଛନ୍ତି। ଯଦି ପ୍ରୟୋଜନ ହୁଏ ଏ ସମଗ୍ର ଦେଶ ମଧ୍ୟ ଏ ସମଗ୍ର ଜିନିଷ ଦେଇପାରେ ଗୋଟିଏ ମଣିଷକୁ କିଣିବାକୁ ହେଲେ। ସେଦିନ ମର୍ଯ୍ୟାଦା ପୁରୁଷ ତମକୁ ଲକ୍ଷ୍ମଣ କରୁଛନ୍ତି, ପ୍ରଭୁ ଦକ୍ଷିଣ ମାଗୁଛନ୍ତି ଦଶାନନ, ଯଦି ସେ ମାଗେ ତାର ରାଜ୍ୟ ଆପଣ କଣ କରିବେ? ତୁରନ୍ତ ଭାବରେ ମର୍ଯ୍ୟାଦା ପୁରୁଷୋତ୍ତମ ଉତ୍ତର ଦଉଛନ୍ତି, ଲକ୍ଷ୍ମଣ ଯଦି ରାବଣ ଶରଣ ଯାଇ ମତେ ରାଜ ଭିକ୍ଷା ମାଗେ ତା ରାଜା ପାଇଁ, ତେବେ ମୁଁ ଅଯୋଧ୍ୟା ପ୍ରଦାନ କରିବି। ଧନ୍ୟ ପ୍ରଭୁ। ଠିକ ସେହିପରି ଆଜି ସୀତାଙ୍କୁ ନିର୍ବାସନ ଦଣ୍ଡରେ ଦଣ୍ଡିତ କରି ପୁରୁଷୋତ୍ତମ ଚାହିଁ ବସିଛନ୍ତି ଲକ୍ଷ୍ମଣ ପାଖକୁ ଏବଂ ବନବାସ ଯିବା ପୂର୍ବରୁ ମଧ୍ୟ କହିଥିଲେ ମର୍ଯ୍ୟାଦା ରକ୍ଷା କରି, ଜାନକୀ ରାଜ ସବୁ ମୁଁ ସିନା ରାଜା ହେଲି ନାହିଁ, ଭରତ ରାଜା ହେବ। ତେଣୁ ସମଗ୍ର ରାଜବାସୀ ଭରତକୁ ଯେଉଁ ମାନରେ ସମ୍ମାନ ପ୍ରଦାନ କରିବେ, ତୁମେ ମଧ୍ୟ ତାଙ୍କୁ ସେଇ ମାନରେ ସମ୍ମାନ ପ୍ରଦାନ। ନରଖି ମାନିନି ନିଜ ଜ୍ୟେଷ୍ଠ ଅଭିମାନ, ଭରତେ କରିବ ରାଜ ମାନ୍ୟରେ ସମ୍ମାନ। ଧନ୍ୟ ପ୍ରଭୁ। କହିଲେ ପ୍ରଭୁ କହିଲେ, ଜାନକୀ ମୁଁ ରାଜା ହେଇଥିଲେ ତୁମେ ରାଣୀ ହେଇଥାନ୍ତ, କିନ୍ତୁ ଭରତ ରାଜା, ତୁମେ ତାଙ୍କର ଭାଉଜ ହେଲେ ମଧ୍ୟ ସକଳ ପ୍ରଜାକୁଳ ଯେଉଁପରି ଭାବରେ ତାଙ୍କୁ ସମ୍ମାନ ଦେବେ ତୁମେ ସେହିପରି ଭାବରେ ସମ୍ମାନ ତୁମକୁ ଲୀଳାମାଇଙ୍କର ଏ ଅପୂର୍ବ ଲୀଳା ମର୍ଯ୍ୟାଦାର କୌଣସି ଡାକରେ ତ୍ରୁଟି କରିନାହାନ୍ତି। ସେଦିନ ପ୍ରଫୁଲ୍ଲ ତାଙ୍କ ଆସନରେ ଜଣେ ବସି ପଡିଲେ। ଠାକୁର ତାଙ୍କୁ ଦେଖି କହିଲେ, ଦାଦା ଅନ୍ତତଃ ପ୍ରଫୁଲ୍ଲ ପକ୍ଷରେ ଏଡେ ଟିକେ ସମ୍ମାନ ଦେ। ଅନ୍ୟ ବୟୋଜ୍ୟେଷ୍ଠ କିମ୍ବା ଉଚ୍ଚ ଆସନରେ ପ୍ରତିଷ୍ଠିତ ବ୍ୟକ୍ତିର ଆସନକୁ ଅନ୍ୟ ବସିବା ଠିକ ହେବ ନାହିଁ ବୋଲି ଠାକୁର ପ୍ରକାରାନ୍ତରେ କହିଥିଲେ। ଆଜି ସେଇ ଠାକୁର ଅଯୋଧ୍ୟାର ସେଇ ସରଜୁ ନଦୀ କୂଳରେ ଏକ ପ୍ରସ୍ତର ଫଳକ ଉପରେ ପ୍ରଭୁ ଉପବେଶନ କରି ଲକ୍ଷ୍ମଣର ଫେରନ୍ତା ବାଟକୁ ଚାହିଁ ରହିଛନ୍ତି। ଦେଖିଲେ କାଳେ ବିସ୍ତୀର୍ଣ୍ଣ ପ୍ରାଙ୍ଗଣେ ରାମଚନ୍ଦ୍ର ରବିବଂଶୀ, ସଜଳ ନୟନେ ବିଷର୍ଣ୍ଣ ମାନସେ ଏକାକୀ ଅଛନ୍ତି ବସି। ପ୍ରଭୁ ଏକାକୀ ବସି ଅଛନ୍ତି ଏବଂ ନୟନ ଯୁଗଳ ଲୋତକ ଭରା, ବିଷର୍ଣ୍ଣ ମାନସ ହେଇପାରିଛି। ସୀତା ସହିତ ଅତିବାହିତ କରିଥିବା ସେଇ ଅତୀତର ଦିନ ଗୁଡାକ ଗୋଟି ପରେ ଗୋଟିଏ ଉଙ୍କି ମାରି ଉଠୁ। ହାୟ ରାଜଦଣ୍ଡ, କି ତୋର ନିଷ୍ଠୁର ଏ ନୀତି ନିୟମ। ମୁଁ ସୂର୍ଯ୍ୟବଂଶୀ ରାଜା ପରମ ବ୍ରହ୍ମ ରାମଚନ୍ଦ୍ର, ମୋ ପକ୍ଷରେ ଏତେ କଷ୍ଟକର, ତେଣୁ ସାଧାରଣ ଆକୁ ପାଳନ କରିବ କିପରି? ପ୍ରଭୁଙ୍କ ମଧ୍ୟରେ ମନ ଆଉ ବିବେକର ଯୁକ୍ତି ତର୍କ ଲାଗିଛି। ବିବେକ କହୁଛି, ହେ ରାମଚନ୍ଦ୍ର ଅନ୍ତଃସତ୍ତ୍ୱ ମାତା ଜନକୀ, ତୁମେ ଜାଣିଥିଲ, କେହି ନ ଜାଣିଲେ ତୁମେ ତ ଜାଣିଥିଲ। এই ଅବସ୍ଥାରେ ମାତା ଜାନକୀକୁ ନିର୍ବାସନ ଦଣ୍ଡରେ ତୁମେ କିପରି ଦଣ୍ଡିତ କରିପାରିଲ? ପ୍ରଭୁ କହୁଛନ୍ତି, ବିବେକ ମୁଁ ଏଇ ଧର୍ମରେ, ମୁଁ ରାଜା, ମୁଁ ଏଇ ଧର୍ମରେ ଦଣ୍ଡିତ ହୋଇଛି। ପ୍ରକୃତି ରଞ୍ଜନ ଯେବେ ହୁଏ ପ୍ରୟୋଜନ, କରିପାରେ ପ୍ରାଣ ସମା ସୀତା ବିସର୍ଜନ। ଆଗେ ନେତା ହବାକୁ ହେଲେ ପ୍ରିୟ ବସ୍ତୁକୁ ତ୍ୟାଗ କରିବାକୁ ପଡିବ। ମୁଁ ଆଗେ ରାଜା, କାହିଁକି ନା ଏ ଅଯୋଧ୍ୟାର ସମସ୍ତ ପ୍ରଜାକୁଳ ମିଶି ମତେ ରାଜସିଂହାସନରେ ଅଭିଷିକ୍ତ କରିଥିଲେ। ତେଣୁ ମୁଁ ରାଜା ରାମଚନ୍ଦ୍ର, ଆଉ ଯଦି ନ ହେଇଥାନ୍ତି ମୁଁ କେବଳ ଦଶରଥର ପୁତ୍ର ରାମଚନ୍ଦ୍ର ବୀର ବର୍ମା ମାତ୍ର। ତେଣୁ ଯେହେତୁ ମୁଁ ରାଜଧର୍ମ ଗ୍ରହଣ କରିଛି, ତେଣୁ ରାଜଧର୍ମର ଯେତେ କ୍ରୂର ଅନୁଶାସନ ହଉନା କାହିଁକି ତାକୁ ମତେ ପାଳନ କରିବାକୁ ପଡିବ। ତେଣୁ ପ୍ରଭୁ ବିବେକ କହୁଛି, ତୁମେ ଏୟା କଲ, ଭୁଲ କଲ।
କିନ୍ତୁ ପ୍ରଭୁ କହୁଛନ୍ତି ନା ଏଇଟା ମୋର ଠିକ। ମନ ଆଉ ବିବେକ ମଧ୍ୟରେ ଆଲୋଟନ ଚାଲୁଛି। ବିବେକ କହୁଛି ରାମଚନ୍ଦ୍ର 14 ବର୍ଷ ବନବାସ କଲ, ତେବେ ମାତା ଜାନକୀକି ଏଇପରି ଅବସ୍ଥାରେ ଏଇ ନିଷ୍ଠୁର ଦଣ୍ଡରେ ଦଣ୍ଡିତ କରିବା ପୂର୍ବରୁ ଜାନକୀଙ୍କ ସହିତ ବନକୁ ପଳେଇ ଯାଇଥିଲେ ଅସୁବିଧା ହେଇଥାନ୍ତା କଣ? ନା ବିବେକ ହଁ ପଳେଇ ଯାଇଥାନ୍ତି ପାରୁଥା, କିନ୍ତୁ କଣ ହେଇଥାନ୍ତା ଜାଣ ବିବେକ? ବୋଲିବ ସଂସାର ରାମ କୁଳାଙ୍ଗାର, ଜନ୍ମ ହୋଇ ରଘୁବଂଶେ, ବିଚାର କୃପଣ ଭୋଇରା ଜପଣ, ଛାଡିଗଲା ବଧୂ ବସେ। ରାମଚନ୍ଦ୍ର ପରି ଏକ ସ୍ତ୍ରୈଣ ପୁରୁଷ ଏଇ ରଘୁବଂଶରେ ଜାତ ହୋଇଥିଲା ଯେ ବିଚାରରେ କାର୍ପଣ୍ୟ ପ୍ରକାଶ କରି ସ୍ତ୍ରୀ କି ନେଇ ବଣକୁ ପଳେଇଲା ମଧ୍ୟ କାଳ ମନ ବାକ୍ୟରେ ନ୍ୟାୟ ଶ୍ୟାମ ପ୍ରଦାନ କରି ଦଣ୍ଡ ବିଧାନ କରିପାରିଲା ନାହିଁ। ବିବେକ କହ ଏହା କହିଥାନ୍ତେ ନା ନାହିଁ? ତେଣୁ ମୁଁ କଣ କରିବି ବିବେକ? ମୁଁ ବାଧ୍ୟ ହେଲି ମୋର ପ୍ରିୟ ବସ୍ତୁ ଜାନକୀକୁ ନିର୍ବାସନ ଦଣ୍ଡରେ ଦଣ୍ଡିତ କରିବା। ହେ ରାମ, ତାହା କାହିଁକି କଲ? ଆଉ ତ ଉପାୟ ଥିଲା। ତୁମେ 14 ବର୍ଷ ବନବାସ କଲ, ପୁନର୍ବାର ମାତା ଜାନକୀକୁ ଏ ଦଣ୍ଡରେ ଦଣ୍ଡିତ କରିବା ଅପେକ୍ଷା ତୁମେ ଭରତ ହାତରେ ରାଜଦଣ୍ଡ ପ୍ରଦାନ କରି ବାନପ୍ରସ୍ଥ ଧର୍ମ ଆଚରଣ କଲ ନାହିଁ କାହିଁକି? ବିବେକ ଇଏ ମଧ୍ୟ କରିଥିଲେ ମୋ ପକ୍ଷରେ ସମ୍ଭବ, ମୁଁ କରିପାରିଥାନ୍ତି। କିନ୍ତୁ କହ ବିବେକ, ଯୋଉ ଭାଇ କି ପିତା ସତ୍ୟ ପାଳନ ପାଇଁ ଅରଣ୍ୟକୁ ଯିବି ବୋଲି କହିଲି, ସେ ରାଜସିଂହାସନରେ ଅଭିଷିକ୍ତ ହେବା ପରିବର୍ତ୍ତେ ନନ୍ଦୀଗ୍ରାମରେ 14 ବର୍ଷ ମୋ ପାଦୁକା ନେଇ ପୂଜା କଲା। ବାନପ୍ରସ୍ଥର ସମୟ ମୋର ହେଇନାହିଁ, ମୁଁ ତାକୁ କିପରି କହିବି? ସେ ପାଳନ ବା କରିବ କେମିତି? କହ ବିବେକ, ବାନପ୍ରସ୍ଥ ଶ୍ରମ ହେଲେ ହିଁ ଉତ୍ତମ। ମୋ ସମୟ ହୋଇନାହିଁ, ମୋ କାର୍ଯ୍ୟ ଭରତ ହେବାକୁ ନିରତ ସମ୍ମତି ବତାବ। ଇଏ ସେଇ ପୁରୁଷୋତ୍ତମ। ମନ ବିବେକର ଦାବ ଦହନ ଭିତରେ ପ୍ରଭୁ ଦଗ୍ଧୀଭୂତ ହେଇଯାଉଛନ୍ତି। ହାୟ ସୀତା ପରି ପ୍ରଳାପ କରୁଛନ୍ତି। କହୁଛନ୍ତି ଭାବୁଥାନ୍ତି ରାଜ ଅଧିକାର ବାଜ, ଅଟେ ମହାଦାସତ୍ୱର। ଭାବୁଥାନ୍ତି ରାଜ ଅଧିକାର ବାଜ, ଅଟେ ମହାଦାସତ୍ୱର। ଗୋଟେ ବଡ ଚାକରର ଅଧିକାର ଯାହା, ଏ ରାଜତ୍ୱର ଅଧିକାର ସେୟା। କାହିଁକି ନା ଏଇ ସୀତା କଥାରେ ସେ ପ୍ରତିପାଦନ, ଗୋଟିଏ ଘରର କାମ ପାଇଁ ଆପଣ ଗୋଟିଏ ଚାକର ରଖିବେ, କିନ୍ତୁ ସମଗ୍ର ପ୍ରଜାକୁଳର ହିତ ସାଧନ ପାଇଁ ସେମାନେ ମୋତେ ଗୋଟେ ବଡ ଚାକର ହିସାବରେ ଚକେଇଛନ୍ତି। ମୋର ନୀତି ନିୟମ, ମୋର କିଛି ସ୍ୱାର୍ଥ ଏଥିରେ ନାହିଁ। ଯାହା ନୀତି ନିୟମ ତାହା ଏତେ ଟିକେ ମୁଁ ଉଲ୍ଲଂଘନ କରିପାରିବି, କରିଲେ ମୁଁ ନିନ୍ଦିତ। ପରମ କାରୁଣିକ ସେନ ପୂର୍ଣ୍ଣ ପୋଥିରେ କହୁଛନ୍ତି, ଯଦି ରାଜା ଅନ୍ୟାୟ କରେ ନା ପ୍ରକୃତି ତାକୁ ଠପ କରି ବସେଇଦବ। ତେଣୁ ନୀତି ନିୟମ ବିଭ୍ରଷ୍ଟ ରାଜା ପ୍ରତ୍ୟେକ ପ୍ରଜାର ହୃଦୟ ସିଂହାସନରେ ଅଭିଷିକ୍ତ ହେଇପାରେ ନା। ଆଉ ରାଜା ଯଦି ପ୍ରଜାର ହୃଦୟ ସିଂହାସନରେ ଅଭିଷିକ୍ତ ହେଇପାରେ ନା, ସେ ରାଜ କଣ ଧିକ ହୋଇପଡେ ରେ ମନ, ଧିକ ହୋଇପଡେ। ସେଥିପାଇଁ ପ୍ରଭୁ କହୁଛନ୍ତି ପ୍ରକୃତିର ଏଇ ନିଷ୍ଠୁର ସତ୍ୟକୁ ମତେ ପାଳନ କରି ଜାନକୀକୁ ନିର୍ବାସନ ଦଣ୍ଡରେ ଦଣ୍ଡିତ କରିବା ଛଡା ମୋର ଅନ୍ୟ ଉପାୟ ନଥାଏ। ଆଉ ମନ ଜାଣୁନା, ମିଥ୍ୟା କଥା ଯଦି ପ୍ରଜାଏ ବୋଲିବେ ମେଳ ହୋଇ ସତ ସତ, ମିଥ୍ୟା କଥା ଯଦି ପ୍ରଜାଏ ବୋଲିବେ ମେଳ ହୋଇ ସତ ସତ, ମିଥ୍ୟା ଜାଣି ଜାଣି ତାଙ୍କୁ ମାନି ମାନି ବୋଲା ଯାଏ ସତ ସତ। ମୁଁ ଜାଣିଛି ପ୍ରତି ପ୍ରାଣ ସତୀ ସାଧ୍ୟ ଜାନକୀ କେବେ ଅପବିତ୍ରା ନୁହେଁ, କିନ୍ତୁ ମୋ ପାଖରେ କଣ ପ୍ରମାଣ ଥିଲା ଯେ କହିବି ପତ୍ନୀ ଜାନକୀ ମୋର ସତୀ ସାଧ୍ୟ ବୋଲି? ଏ ପ୍ରଜାକୁଳ ମତେ ନିନ୍ଦା କରିନଥାନ୍ତେ, ନିଜ ସ୍ତ୍ରୀ ବୋଲି ଏ କଥା କହୁଛି। ମିଥ୍ୟା କଥା ଯଦି ପ୍ରଜାଏ ବୋଲିବେ ମେଳ ହୋଇ ସତ ସତ, ଶତ ଶତ ସଂଖ୍ୟାରେ ପ୍ରଜାକୁଳ ଯଦି ମିଳିତ ହୋଇ କହିବେ ହେ ରାଜା ଏହା ସତ୍ୟ ତୁମେ ମାନି ଦିଅ, ମିଥ୍ୟା ଜାଣି ଜାଣି ତାଙ୍କୁ ମାନି ମାନି ବୋଲା ଯାଏ ସତ ସତ। ମୁଁ ସତ ସତ କହିବାକୁ ବାଧ୍ୟ ହୋଇ, କାରଣ ମୋ ନିକଟରେ ଆଉ କୌଣସି ଉପାୟ ନଥିଲା। ଏଇ କଥା ମତେ ପ୍ରତିପାଦନ କରିବା ପାଇଁ ମୋ ପାଖରେ ଆଉ ସମ୍ବଳ କିଛି ନଥିଲା। ମୋର ପ୍ରିୟ ବସ୍ତୁ ଜାନକୀକୁ ନିର୍ବାସନ କଲେ ମୁଁ ରାଜଦଣ୍ଡର ନୀତି ନିୟମ ଠିକ ଭାବରେ କରିପାରୁଛି ବୋଲି ବୁଝିବାକୁ ପଡିବ, ଏବଂ ପ୍ରଜା ସିଂହାସନରେ ହୃଦୟ ସିଂହାସନରେ ମୁଁ ଅଭିଷିକ୍ତ କରିପାରିବି। ପୁଣ୍ୟ ମନ, ପ୍ରକୃତିର ଶାନ୍ତି ଯଜ୍ଞରେ ନୃପତି, ସୁଖଟି ସ୍ୱଭାବେ ବଳେ। ଏଇ ରାଜଧର୍ମର କ୍ରୂର ଶାସନ ଦେଖ ତ, ପ୍ରକୃତିର ଶାନ୍ତି ଯଜ୍ଞରେ ନୃପତି, ସୁଖଟି ସ୍ୱଭାବେ ବଳେ। ପ୍ରକୃତିର ଶାନ୍ତି ନିମିତ୍ତ ଯଦି ଯଜ୍ଞ ଗୋଟିଏ କରିବାକୁ ପଡେ, ସେଥିରେ ରାଜା ପ୍ରଥମେ ତା ସୁଖକୁ ଆହୁତି ଦେବାକୁ ପଡିବ। ଯେଉଁଦିନ ପରମ କାରୁଣିକ ଶ୍ରୀ ଶ୍ରୀ
ଆଜ୍ଞା ଭଏସ୍ ବନ୍ଦ ହେଇଗଲା, ଶୁଭୁନି କିଛି। ଜୟଗୁରୁ। ବେବି ଭଏସ ଟା ବନ୍ଦ ହେଇଗଲା କାଣ ପାଇଁ? ଏବେ ଶୁଭିଲା ଆଜ୍ଞା, ଠିକ ଅଛି। ନେଟୱାର୍କ ସରତ ହଉଛି ଏକର ସେକର ଆଉ ଗୋଟେ ଆଜ୍ଞା ଷ୍ଟାଣ୍ଡ ଠିକ ଅଛି, ରଖିଥା। ଠିକ ଅଛି, ଠିକ ଅଛି। ଆଚ୍ଛା, ସେଇଦିନ ଠାରୁ ମୋର ଆଉ ନୀତି ନିୟମ କିଛି ନାହିଁ। ପ୍ରକୃତିର ଶାନ୍ତି ଯଜ୍ଞାନେ ନିପତି ସୁପଟି ସ୍ୱଭାବେ ବଳି ଦୃଢ ଧର୍ମ ନାମେ ବଦ୍ଧ ନିଜ କାମେ ପାଦେ ନ ପାରାଇ ଚାଳି। ମୁଁ ଆଉ ପାଦେ ମୋର ନିଜତ୍ୱ ଭଳି କିଛି ନାହିଁ। ପ୍ରଭୁ ଯୋଉ ଧାରା, ଯୋଉ ନୀତି, ଯୋଉ ନିୟମ ଦେଇଛନ୍ତି ସେଇ ଚଳନୀରେ ମୁଁ ଯଦି ଚଳନ ନ କରେ ତାହେଲେ ମୋର ପ୍ରଭୁଙ୍କ ଆଶ୍ରୟ ବୃଥା ହେଲା ବୋଲି ଭାବିବାକୁ ପଡିବ। ଏଇ ଭାବନା ପ୍ରଜା କୂଳ ପାଖରେ ମୁଁ ଯଦି ପ୍ରୟୋଗ ନ କଲେ ତାହେଲେ ମୁଁ ରାଜଧର୍ମ ରକ୍ଷା କରିପାରିବି ନାହିଁ। ସେଥିପାଇଁ ଏଇ ନୀତି ନିୟମରେ ପରିଚାଳିତ ହୋଇ ମୁଁ ଜାନକୀକୁ ନିର୍ବାସନ ଦଣ୍ଡରେ ଦଣ୍ଡିତ କରିଛି ରେ ବିବେକ। ପ୍ରଜା ରକ୍ତ ପୁଣି କାହିଁକି କରିଛି ଜାଣୁ ମନ? ପ୍ରଜା ରକ୍ତ ଜଳ କଣିକା ପଟ ସିନା ଉଚ୍ଚାସନ ପାଇ ଜଳଧର ରୂପ ଧରିଥାଏ ରୂପ ପରଜାଙ୍କ ହିତ ପାଇଁ। ପ୍ରଜା ରକ୍ତ ଜଳ କଣିକା ପଟଳ, ପ୍ରଜା ରକ୍ତ ଜଳର କଣିକା ପଟଳରେ ଗଢା ଏ ରାଜସିଂହାସନ ଗଢା ଏ ରାଜସିଂହାସନ ମତେ ରାଜା ଭାବରେ ଅଭିଷିକ୍ତ କରିଛି। ପ୍ରଜା ରକ୍ତ ଜଳ କଣିକା ପଟଳରେ ଗଢା ଏ ଅଯୋଧ୍ୟାର ରାଜସିଂହାସନ। ସେଥିପାଇଁ ମୁଁ ରାଜା ରାମଚନ୍ଦ୍ର। ପ୍ରଜା ରକ୍ତ ଜଳ କଣିକା ପଟଳ ସିନା ଉଚ୍ଚାସନ ପାଇଁ ଜଳଧର ରୂପ ଧରିଥାଏ ନୃପ ପରଜାଙ୍କ ହିତ ପାଇଁ। ତେଣୁ ପରଜାଙ୍କ ହିତ ପାଇଁ ଜଳଧରର ଯାହା ଧର୍ମ ଅର୍ଥାତ୍ ମେଘର ଯାହା ଧର୍ମ ସେଇ ଧର୍ମ ରାଜା ଆଚରଣ କରିଥାଏ। କଣ ପାଇଁ? ନା ପ୍ରଜା କୂଳର ହିତ ସାଧନ ପାଇଁ। ମେଘର ବା ଜଳଧରର ଧର୍ମ କଣ? ସେଇ ଧର୍ମ ମତେ ଆଚରଣ କରିବାକୁ ପଡିଛି ବିବେକ। ସେ ଧର୍ମ ହଉଛି ଏଇଆ, ହୃଦ ପଛ ଜଳେ ବିଦ୍ୟୁତ ଅନଳେ ଜଳ ଦାନେ ଘନ ବାଧ୍ୟ। ହୃଦ ପଛ ତଳେ ବିଦ୍ୟୁତ ଅନଳେ। ବର୍ଷା ମେଘ ଜାଣିଛି ଦି ଖଣ୍ଡ ମେଘ ପିଟି ହେଲେ ତା ଭିତରୁ ଅଗ୍ନି ସଂଯୋଜିତ ହେବ ଏବଂ ଅଗ୍ନିରେ ଦଗ୍ଧୀଭୂତ ହେବ ତାଙ୍କ ଶରୀର। ହୃଦ ପଛ ତଳେ ବିଦ୍ୟୁତ, ନିଜ ଦେହ ମଧ୍ୟ ଦଗ୍ଧୀଭୂତ ହେବ ସେଇ ବିଦ୍ୟୁତ ଅନଳେ। ହୃଦ ପଛ ତଳେ ବିଦ୍ୟୁତ ଅନଳେ ଜଳ ଦାନେ ଘନ ବାଧ୍ୟ। ତା ଧର୍ମ ଆଚରଣ କରି ଏ ସମଗ୍ର ପ୍ରଜା କୂଳର, ସମଗ୍ର ଜୀବଜନ୍ତୁ କୂଳର ହିତ ପାଇଁ ସେ ନିଜ ଶରୀରକୁ ଦଗ୍ଧୀଭୂତ କରି ଜଳଦାନ କରୁ। ହୃଦ ପଛେ ଜଳେ ବିଦ୍ୟୁତ ଅନଳେ ଜଳଦାନେ ଘନ ବାଧ୍ୟ। ସୁଖ ତେଜି ରାଜା ତୋଷିବ ପରଜା ତେବେ ତ ପରମାରା। ସୁଖ ପରିତ୍ୟାଗ କରି ଯେଉଁ ରାଜା ପ୍ରଜାର ହୃଦ ସିଂହାସନରେ ଅଭିଷିକ୍ତ ହୋଇପାରିଛି ସେ ରାଜା ସାର୍ଥକ ରାଜା ବୋଲି ପରିଗଣିତ ହେଉଛି। ସେଥିପାଇଁ ମୁଁ ଏ ଜଳଧରର ଧର୍ମ ଆଚରଣ କରି ପ୍ରିୟତମା ଜାନକୀକୁ ନିର୍ବାସନ ଦଣ୍ଡରେ ଦଣ୍ଡିତ କରି ଏହିପରି ପ୍ରଭୁଙ୍କର ହୃଦୟ ମଧ୍ୟରେ ଆଲୋଡ଼ନ ସୃଷ୍ଟି ହେଉଛି। ପ୍ରଭୁ ସ୍ଥିର ହୋଇ ରହିପାରୁନାହାନ୍ତି ଜାନକୀଙ୍କ ବିଚ୍ଛେଦ ଯନ୍ତ୍ରଣାରେ। ସେତିକି ନୁହେଁ, କହୁଛନ୍ତି ପ୍ରିୟା ବହି ଦେଇ ବିରହେ ଶୀତିଲି, ମନରେ ପ୍ରିୟା ବହି ଦେଇ ବିରହେ ଶୀତିଲି କୃତ କରି ପ୍ରାଣ ଯେବେ ନ କରିବି କାର୍ଯ୍ୟ ଏ ରାଜ ସମାଜ ଆହୁରି ଗଞ୍ଜିବ ତେବେ। ପ୍ରିୟା ବହି ଦେଇ ବିରହେ ଶୀତିଲି କୃତ କରି ଯଦି ହୃଦୟର ଦୋବଲତା ପ୍ରକାଶ କରି ମୁଁ ରାଜକାର୍ଯ୍ୟରେ କିଛି ବିଡମ୍ବନା ବା ବିଳମ୍ବ କିମ୍ବା ରାଜକାର୍ଯ୍ୟ ଠିକ ଭାବରେ ସୁପରିଚାଳନା କରି ନପାରେ, ଯେଉଁ ପ୍ରଜାକୂଳ ମତେ ଏତେ ଆଦର ସହିତ ସମ୍ଭାଷଣ କରୁଛନ୍ତି ସେ ପ୍ରଜାକୂଳ ମତେ ଠିକ ଭାବରେ ଗ୍ରହଣ କରିପାରିବେନି। ତେଣୁ ପ୍ରିୟା ବହିଦେଇର ବିରହ ଯନ୍ତ୍ରଣାରେ ଦଗ୍ଧୀଭୂତ ଏ ହୃଦୟ ଟିକେ ମଧ୍ୟ ଅନୁଶୋଚନା ବା ଜାନକୀଙ୍କର ବିଚ୍ଛେଦ ଯନ୍ତ୍ରଣା କଥା ମନେ ପକାଇ ନୟନରୁ ଶ୍ର ଝଳିବା ପାଇଁ ସୁଯୋଗ ମୁଁ ପାଉନି। ପ୍ରିୟା ବହି ଦେଇ ବିରହେ ଶୀତିଳି କୃତ କରି ପ୍ରାଣ ଯେବେ ନ କରିବି କାର୍ଯ୍ୟ, ଯୋଉ କାର୍ଯ୍ୟରେ ମୁଁ ନିୟୋଜିତ ହେଇଛି ଏମାନେ ସମସ୍ତେ ସମାଲୋଚନା କରି ବା ଆରମ୍ଭ କରିଦେବେ। ଏ ରାଜଧର୍ମର ଏ ନିଷ୍ଠୁର ଦଣ୍ଡ ମତେ ପାଳନ କରିବାକୁ ପଡୁଛି। ମୁଁ ଜାଣିଛି ସୀତା କେବେ ହେଲେ ଅସତୀ ନୁହେଁ, କିନ୍ତୁ ମୁଁ କିଙ୍କ କର୍ତ୍ତବ୍ୟ ମୂଳ। ଠିକ ସେହିପରି ଠାକୁର ଅନେକ ବାର ଅନେକ ଘଟଣାର ସରବ୍ୟ ହୋଇଛନ୍ତି। କେତେବେଳେ ଅପମାନ ପାଇଛନ୍ତି ତ କେତେବେଳେ ଦାରିଦ୍ର୍ୟର କଷାଘାତ ହୋଇଛନ୍ତି, କେତେବେଳେ ମଧ୍ୟ ମା କୁ କହିଛନ୍ତି ମା ମୁଢି ମତେ ଦିଅ ମୁଁ ବିକି ଆଣିବି। ଯୋଉ ଠାକୁର ଆମ ମାନଙ୍କ ପାଇଁ ଏତେ ସବୁ କରି ଯାଇଛନ୍ତି ସେ ଯେ କେତେ
ଘଟଣା ଜୀବନର ଦୁଃଖର ସମ୍ମୁଖୀନ ହୋଇ ସ୍ୱରୂପ ହେଉଛନ୍ତି ତା ହିମାୟତପୁର ଠାରୁ ମଧ୍ୟ ଦେଓଘର ପର୍ଯ୍ୟନ୍ତ ଆପଣ ମାନଙ୍କୁ ଅଛପା ନାହିଁ। ସେଦିନ କାଜଲ ଦାଙ୍କର ବାସଭବନର ଗୃହଟି ଭଡା ସୂତ୍ରରେ ନିଆଯାଇଥିଲା। ତାର ଅର୍ଥ ଠିକ ଭାବରେ ପରିଶୋଧ ନ ହେବାରୁ ସେଇ ମାଲିକ ଜଣକ ଆସି ଠାକୁରଙ୍କୁ ବିଭିନ୍ନ ଅସାବ୍ୟ ଭାଷାରେ ଭର୍ସନା କଲା। ଠାକୁର ସେଇ ଦାଦାଙ୍କ ହାତ ଯୋଡି କହିଲେ, ଦାଦା ମୁଁ ବିପ୍ରସଦା ଆପଣଙ୍କୁ ଆଶୀର୍ବାଦ କରିବି, ସେ ଘରର ମାସୁଲ ଭତ୍ତାଟା ମତେ ମାଫ କରିଦିଅନ୍ତୁ। ବର୍ଷା ମୁଖର ରାତିରେ ପିଲା ଛୁଆଙ୍କୁ ନେଇ ମୁଁ କୁଆଡେ ଯିବି? ଦେଖନ୍ତୁ ତ କଥା କହିବାର ଧାରା କିପରି ଭାବରେ ପଥର ହୃଦୟ ମଧ୍ୟ ତରଳି ଯିବ। ପ୍ରଭୁ ଆମକୁ ଏହିପରି ଭାବରେ ଜୀବନ ଯାତ୍ରା ନୀତି ନିୟମ ଗୁଡିକ କିପରି ଭାବରେ ନିଷ୍ଠୁର ସତ୍ୟକୁ ବା ଯାହାକୁ ଆପଣେ ନେଇ ଚାଲିବାକୁ କହିଛନ୍ତି, ମଣିଷ ହେବାକୁ ଆମକୁ କିପରି ଭାବରେ ଜନ୍ମରୁ ଶେଷ ପର୍ଯ୍ୟନ୍ତ ଏ ସତ୍ସଙ୍ଗ ଶିକ୍ଷା ଦେଉଛି। ସତ୍ସଙ୍ଗ ବନାମ ମଣିଷ ତିଆରି କାରଖାନା। ମଣିଷ କିପରି ହବ, ତାର ଚାଲିଚଳନ କିପରି ହବ, ତାର କଥାବାର୍ତ୍ତା କିପରି ହବ, ପରକୁ କିପରି ଆପଣାରେ କରିବ ନେଇପାରିବ, ଏ ସମସ୍ତ କଥା କେବଳ ସତ୍ସଙ୍ଗ ହିଁ ଆଜି ଶିକ୍ଷା ଦେଉଛି। ନିଜର କ୍ଷତିରେ ଯଦି ଅନ୍ୟ କେହି ଉପକୃତ ହୁଏ, ସେ ତାର ଆନନ୍ଦ ସବୁ ଦେଖିଲେ ସେଇ ଭାଇ ଜଣକ ଯେ ଖୁସି ଯେ କରେ ସେ ହିଁ ବୁଝେ। ମୋର କ୍ଷତି ହେଇଯିବ, ମୁଁ ସେଠି ଗଲେ ଏହା କ୍ଷତିରେ ପଡିବି, ଏସବୁ ଘଟଣା ଆମକୁ ହୀନ ମସ୍ତିଷ୍କ ଆଡକୁ ନେଇଯାଏ। କିନ୍ତୁ ସତ୍ସଙ୍ଗ ଏହାକୁ ଅତିକ୍ରମ କରି ପର ଉପକାର ପାଇଁ ସଦାବେଳେ ଆମକୁ ପ୍ରେରଣା ଦେଏ। ପର ଉପକାର ପୂର୍ଣ୍ଣମୟ ବ୍ରତ ପାଳନ୍ତି ମହତ ଜନ, ପର ଉପକାରେ ଉର୍ବି ଦିବାକର ଦିଅନ୍ତି ଶସ୍ୟ କିରଣ। ଦେଖନ୍ତୁ ତ ଏଇ ପର ଉପକାର ପାଇଁ ଉର୍ବି ଅର୍ଥାତ ପୃଥିବୀ ଆଉ ଦିବାକର ସୂର୍ଯ୍ୟ କେତେ କଷ୍ଟ ସହି ଆମକୁ ଖାଦ୍ୟ ଏବଂ ଉତ୍ତାପ ଯୋଗାଉଛନ୍ତି। ପର ଉପକାର ମାନବର ସର୍ବୋତ୍ତମ ଧର୍ମ, ପର ଉପକାର ମହତ ଲୋକମାନେ ପାଳନ କରନ୍ତି। ଏଇ ସତ୍ସଙ୍ଗ ଆମକୁ ଶିକ୍ଷା ଦେଇଛି ପର ଉପକାର ନିଜ ଜୀବନକୁ ନିୟୋଜିତ। ପରମ ପୁରୁଷ ବହୁବାର ଏଇ ସରବ୍ୟ ହୋଇ ବହୁତ ଲୋକ ବହୁତ କଥା କହିଛନ୍ତି। କେତେବେଳେ ମଣିଷଟାକୁ ଆପଣାର କରି ନେବାକୁ ଯାଇ କହିଛନ୍ତି, ସତ୍ସଙ୍ଗର ଯେତେବେଳେ ଦୁର୍ଦିନ ଖାଇବାର ଅସୁବିଧା, ସେତେବେଳେ କେତେ ଲୋକଙ୍କୁ ଆମେ ଆଶ୍ରୟ ଦେଇ କହିଛନ୍ତି, ଯିବା ବାଟରେ ତାଙ୍କୁ କିଛି ଚାଉଳ ପନିପରିବା ଆଉ କିଛି ପାଥୟ ମଧ୍ୟ ଦେଇଯାଏ। ଉତ୍କ୍ଷିପ୍ତ ହୋଇ ଉଠିଛନ୍ତି ସେତେବେଳେ ଭକ୍ତ ମଣ୍ଡଳୀ। କିନ୍ତୁ ପ୍ରଭୁ ସାଗର, ସେ ସବୁ କିଛି ଭକ୍ତର ହୃଦୟ ବେଦନା ବୁଝି ତାହାର କଣ ପ୍ରୟୋଜନ ଦେଇ ଦିଅନ୍ତି। ଏଇ ସେଇ ଠାକୁର ଯାହାଙ୍କୁ ଆଶ୍ରୟ କରି, ଯାହାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ବାଟ ଚାଲୁଛେ, ତାଙ୍କ ନୀତି ନିୟମର ଏଡେ ଟିକେ ଯଦି ବ୍ୟତିକ୍ରମ ଘଟିବ, ତାହେଲେ ଆମର ଗ୍ରହଣ କରିବା ପ୍ରଭୁଙ୍କୁ ସାର୍ଥକ ବିମଣ୍ଡିତ ହେବ ନାହିଁ ଏବଂ ଆମ ଜୀବନ ଧନ୍ୟ ହେଇପାରିବ ନାହିଁ। ଆମେ ଯୋଉ ବାହା ନେଉଛେ ଏବଂ ସତ୍ସଙ୍ଗ ଗ୍ରହଣ କରୁଛେ, ତା ସାର୍ଥକତା ପ୍ରତିପାଦନ ହେବା ନାହିଁ। ତେଣୁ ଆସନ୍ତୁ ସେଇ ପରମ କାରୁଣୀଙ୍କୁ ଆଶ୍ରୟ କରି ତାଙ୍କ ପ୍ରଦତ୍ତିତ ପଥରେ ଚାଲି ଏ ମାନବ ଜୀବନକୁ ଧନ୍ୟ କରିବା ଏବଂ ଏକ ସ୍ୱରରେ ଗାଇ ଉଠିବା, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍। ଜୟ ଗୁରୁ ଭାଇ। ଆଜ୍ଞା, ଜୟ ଗୁରୁ, ଜୟ ଗୁରୁ। ଆଜି